ସେଟା ଆଲେକ୍ଜାଣ୍ଡ୍ରିଆନ୍ ପାରାକିଟ୍ ଥିଲା, ଆମେ ଯୋଉଟାକୁ ସେ ଦେଲେ ଆମେ ଆଣିଲୁ, ସେଟା ସେଟା ହଉଛି ଅଲଗା, ତାକୁ ରୋଜ ନାୟକ ପାରାକିଟ୍ କହନ୍ତି। ଆଉ ଦୁଇଟା ଯାକ ଜୀବ ହଉଛନ୍ତି ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଆମର ସିଡ୍ୟୁଲ୍ ବିରେ ଅଛି। ଏଗୁଡ଼ାକ କିଏ ପାଳିବା ପୋଷିବା କି ବ୍ୟବସାୟ କରିବା କଥା ନୁହଁ, ବୁଝିଲେ କି ନାହିଁ। ଆମେ ଆପଣଙ୍କୁ ଜାଣିବା ପାଇଁ କହୁଛି, ଏଇ ଆଇନଟା ରାଜ୍ୟ ସରକାରଙ୍କର ଆଇନ ନୁହଁ, ଏଇଟା ହଉଛି କେନ୍ଦ୍ର ସରକାରଙ୍କ ଆଇନ। ତ ଯାହା ପଦକ୍ଷେପ ନେବେ କେନ୍ଦ୍ର ସରକାର ନେବେ, ଆମର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଯାହା କହିବେ। ଆପଣଙ୍କୁ ଆମେ ବୁଝେଇଲୁ ଜିନିଷ, ଯୋଉ ଶୁଆ ପକ୍ଷୀଟିକୁ ବନ ବିଭାଗ କଟକରୁ ଉଦ୍ଧାର କରିକି ଆଣିକି ରଖିଛନ୍ତି, ତାଙ୍କୁ ତାଙ୍କ ପାଳନକର୍ତ୍ତୀକୁ ଫେରାଇ ଦେବା ପାଇଁ ଆମେ କଳିଙ୍ଗ ବିକାଶ ମଞ୍ଚ ତରଫରୁ ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଲୁ ସିଟି ଡିଏଫ୍ଙ୍କୁ। ସିଏ କହିଲେ ଯେ ୱାଇଲ୍ଡ ଲାଇଫ୍ ଚିଫ୍ ୱାର୍ଡେନ୍ ଯିଏ ଅଛନ୍ତି ସିଏ ତାଙ୍କ ସହିତ ପରାମର୍ଶ କରିକି ତାପରେ ଯାହା ଆକ୍ସନ୍ ନେବେ ବୋଲି। ଆମେ ତାଙ୍କୁ କହୁଥିଲୁ ଯେ ଯିଏ ପାଳନକର୍ତ୍ତୀ ଥିଲେ ସିଏ ତ ରାସ୍ତାରୁ ପାଇଥିଲେ ଗୋଟେ କ୍ଷତ ବିକ୍ଷତ ହୋଇଥିବା ଶୁଆଟି, ତାଙ୍କୁ ନେଇକି ସେ ଲାଳନ ପାଳନ କରିଥିଲେ, ତାକୁ ଜୀବନଦାନ ଦେଇଥିଲେ। ଶୁଆଟି ତାଙ୍କ ଘରେ ପରିବାରର ସଦସ୍ୟ ଭଳିଆ ରହୁଥିଲା। ଇଏ ଯେତେବେଳେ ସେଇଟା ହଜିଗଲା ଏବଂ ସାତ ଆଠ ଦିନ ପରେ ବହୁ କଷ୍ଟରେ ତାକୁ ମିଳିଲା, ବନ ବିଭାଗ ହଠାତ୍ ସକ୍ରିୟ ହୋଇକି ତାଙ୍କୁ ନେଇ ଆସିଲେ। ବର୍ତ୍ତମାନ ହେଉଛି ବନ ବିଭାଗ ଦ୍ୱାହି ଦେଉଛନ୍ତି ଆଇନର, ଆଇନ ହେଇଛି ଜୀବନର ସୁରକ୍ଷା ପାଇଁ। କିନ୍ତୁ ଯେତେବେଳେ ସେ ଶୁକ ପକ୍ଷୀଟି ଶୁଆଟି ଆସିକି ତା ଘରୁ ଘରୋଇ ପରିବେଶରୁ ଆସିକି ବାହାରେ ରହିବ, ବର୍ତ୍ତମାନ ସେ ଜୀବିତ ରହିପାରିବ ତ? କାରଣ ସିଏ ବାହାରେ ଖାଇବା ଶିଖିନି, ଅଲଗା ପକ୍ଷୀମାନଙ୍କଠାରୁ ନିଜ ଜୀବନ ବଞ୍ଚାଇବା ଶିଖିନି। ତେଣୁ ଆମେ ଦାବି ଜଣାଉଛୁ ସରକାରଙ୍କ ପାଖରେ, ମାନବୀୟ ଡିଏଫ୍ଓ ସିଟି ଡିଭିଜନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ତାଙ୍କର ପାଳନକର୍ତ୍ତୀଙ୍କୁ ଫେରାଇ ଦିଆଯାଉ।